ପଶ୍ଚିମ ଓଡ଼ିଶାରେ ନିଆରା ଢଙ୍ଗରେ ରଜ ପାଳିଲେ ମିଶନ ଆଶ୍ରାର ଅନ୍ତେବାସୀ। ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ, ଜିଲ୍ଲା ଖଣିଜ ପାଣ୍ଠି ଓ ପିପୁଲ୍ସ ଫୋରମର ମିଳିତ ସହଯୋଗରେ ଝାରସୁଗୁଡ଼ାରେ ହସାମୁରା କଟାପାଲି ସ୍ଥିତ ମିଶନ ଆଶ୍ରା ପ୍ରାଙ୍ଗଣରେ ମହା ଆଡ଼ମ୍ବର ସହକାରେ ଓଡ଼ିଶାର ଗଣପର୍ବ ରଜ ପାଳିତ ହୋଇଯାଇଛି। ମିଶନ ଆଶ୍ରାର ଦୁଇ କେନ୍ଦ୍ରର 223 ଜଣ ଅନ୍ତେବାସୀ ସକାଳୁ ନୂଆ ବସ୍ତ୍ର ପରିଧାନ କରି, ହାତରେ ମେହେନ୍ଦି, ମଥାରେ କୁଙ୍କୁମ ଲଗାଇ, ବିଭିନ୍ନ ପ୍ରକାର ପିଠାପଣା ଖାଇ, ରଜ ପାନ ଖାଇ, ରଜ ଦୋଳିରେ ଝୁଲି ଏହି ସୁନ୍ଦର ପରିବେଶକୁ ଉପଭୋଗ କରିଥିଲେ। ପଶ୍ଚିମ ଓଡ଼ିଶାରେ ଏହି ପର୍ବ ଯେହେତୁ ପାଳନ କରାଯାଏ ନାହିଁ, ତେଣୁ ଏହି କେନ୍ଦ୍ରର ଅନ୍ତେବାସୀମାନେ ବିଭିନ୍ନ ଅଞ୍ଚଳ ଓ ବିଭିନ୍ନ ଧର୍ମାବଲମ୍ବୀର ହୋଇଥିବାରୁ ପିପୁଲ୍ସ ଫୋରମ୍ ଦୀର୍ଘ 8 ବର୍ଷ ଧରି ଏହି ରଜ ପର୍ବକୁ ଗଣପର୍ବ ହିସାବରେ ପାଳନ କରି ଉକ୍ତ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ଏଥିରେ ସାମିଲ କରିବାର ପ୍ରୟାସ କରି ଆସୁଅଛି। ଉଭୟ କେନ୍ଦ୍ରର ଅନ୍ତେବାସୀ ଓ କର୍ମଚାରୀମାନଙ୍କ ଦ୍ୱାରା ନାଚ ଗୀତର ଆୟୋଜନ କରାଯାଇଥିଲା ଓ ସମସ୍ତ ଅତିଥିମାନେ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଏହା ସହିତ ଝାରସୁଗୁଡ଼ା ଜିଲ୍ଲାର ଅନ୍ୟାନ୍ୟ ସମାଜସେବୀ ସଂସ୍ଥାମାନେ ମଧ୍ୟ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ଝାରସୁଗୁଡ଼ା ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ଲଙ୍କେଶ୍ୱର ଅମାତ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ସମାଜ ସୁରକ୍ଷା ଅଧିକାରିଣୀ ଶ୍ରୀମତୀ ଗୋପଲକ୍ଷ୍ମୀ ହୋତା, ଜିଲ୍ଲା ଉପଖଣ୍ଡୀୟ ସାମାଜିକ ସୁରକ୍ଷା ଅଧିକାରିଣୀ ଶ୍ରୀମତୀ ପ୍ରତିଭା ବେହେରା, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀ ସନନ୍ଦ ମହାରଣା, ଝାରସୁଗୁଡ଼ା ଜିଲ୍ଲାର ବରିଷ୍ଠ ନାଗରିକ ସଂଘର ସଭାପତି ଶ୍ରୀଯୁକ୍ତ ବାଳଗୋପାଳ ମିଶ୍ର, ଶିକ୍ଷାବିତ୍ ଓ ସମାଜସେବୀ ଶ୍ରୀମତୀ କବିତା ପଣ୍ଡା ଓ ଅନ୍ୟାନ୍ୟ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା, ବୁଦ୍ଧିଜୀବୀ ଏବଂ ଗଣମାଧ୍ୟମର ପ୍ରତିନିଧିମାନେ ଏହି ଉତ୍ସବରେ ଯୋଗଦେଇ ଅନ୍ତେବାସୀମାନଙ୍କର ଉତ୍ସାହ ବୃଦ୍ଧି କରିଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ପିପୁଲ୍ସ ଫୋରମ୍ ତା'ର ଅନ୍ୟ ଥଇଥାନ କେନ୍ଦ୍ରଗୁଡ଼ିକରେ ବର୍ଷ ତମାମ ରଜ ପର୍ବ ସହିତ ବିଭିନ୍ନ ଆଞ୍ଚଳିକ ଓ ଜାତୀୟ ପର୍ବ ସବୁ ପାଳନ କରିଆସୁଛି। ଏହାଦ୍ୱାରା ଅନ୍ତେବାସୀମାନଙ୍କର ମାନସିକ ସ୍ଥିତିରେ ସୁଧାର ଆସିବା ସହିତ ଏକ ପାରିବାରିକ ଓ ସାମାଜିକ ବାତାବରଣ ମଧ୍ୟ ସୃଷ୍ଟି ହୋଇପାରୁଛି।